ଗ୍ରୀଷ୍ମ ପ୍ରବାହରୁ ମିଳୁନି ନିସ୍ତାର, ଜଳୁଛି ଅଧା ଓଡ଼ିଶା, ତାତିରୁ ମିଳୁନି ତ୍ରାହି। ଗତକାଲି 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ଆସନ୍ତା 4ରୁ 5 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟରେ 20%ରୁ ଅଧିକ ବର୍ଷା ରେକର୍ଡ ହୋଇଛି, ସେହିଭଳି ବୌଦ୍ଧରେ 69%ରୁ ଅଧିକ ବର୍ଷା ରେକର୍ଡ ହୋଇଛି। ମ୍ୟାକ୍ସିମମ୍ ଟେମ୍ପରେଚର୍ ହାଏଷ୍ଟ ଥା ବୋଥ 42.2 ଡିଗ୍ରୀ ସେଲସିୟସ୍ ଅଲମୋଷ୍ଟ ଅଫ୍ ଦ ପ୍ଲେସେସ୍ ମେ ମ୍ୟାକ୍ସିମମ୍ ଟେମ୍ପରେଚର୍ ପିଛଲେ 24 ଘଣ୍ଟା ମେ ସ୍ୱାଭାବିକ ରେଞ୍ଜ ମେ ଥା। ନେକ୍ସଟ 24 ଆୱାର୍ସ ମେ କୁଛ କୁଛ ସ୍ଥାନ ପର ଆର୍ ବାକି ଡିଷ୍ଟ୍ରିକ୍ଟ ମେ ଭି ଏକ ଦୋ ଜାଗା କରକେ ହାଲକା ସେ ମଧ୍ୟମ ବାରିଶ ଥଣ୍ଡରଷ୍ଟର୍ମ ଲାଇଟନିଂ କା ସାଥ ହୋନେ କା ଚାନ୍ସେସ୍ ହେ। କେରଳରେ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁଛି। କର୍ଣ୍ଣାଟକ, କେରଳ ଓ ତାମିଲନାଡୁରେ ବର୍ଷା ହୋଇଛି। ଚଳିତ ବର୍ଷ ସାରା ଦେଶରେ 103% ବର୍ଷା ହେବା ସମ୍ଭାବନା ରହିଛି। ସେହିଭଳି ସାଧାରଣତଃ ଓଡ଼ିଶାରେ ଜୁନ 12ରୁ 15 ମଧ୍ୟରେ ମୌସୁମୀ ଛୁଇଁଥାଏ, ଏଥର ମଧ୍ୟ ଠିକ୍ ସମୟରେ ମୌସୁମୀ ଛୁଇଁବ। ସେଭଳି ରାଜ୍ୟରେ ଜୁନ୍ ମାସରେ ଭଲ ବର୍ଷା ରହିଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି IMD DG ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶାରେ ଜୁନ୍ ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ନର୍ମାଲରୁ ଏବଂ ନର୍ମାଲ ରେନ୍ଫଲ୍ ପ୍ରାୟତଃ ସବୁ ଜାଗାରେ ହେବାର ସମ୍ଭାବନା ଅଛି। ଏହା ନିଶ୍ଚିତ ଚାଷୀକୂଳଙ୍କ ପାଇଁ ଏକ ଶୁଭ ସମ୍ବାଦ, କାରଣ ଜୁନ୍ ମାସର ବର୍ଷା ଉପରେ ନିର୍ଭର କରିଥାଏ ଧାନ ବୁଣିବା ଏବଂ ଧାନ ରୋଇବା ଇତ୍ୟାଦି। କର୍ଣ୍ଣାଟକର ଅଧିକାଂଶ ଅଞ୍ଚଳ ଏବଂ ତାମିଲନାଡ଼ୁର ଅଧିକାଂଶ ଅଞ୍ଚଳ ପର୍ଯ୍ୟନ୍ତ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଏପଟେ ବଙ୍ଗୋପସାଗରରେ ମଧ୍ୟ ମୌସୁମୀ ବାୟୁ ଆଉ କିଛି ପରିମାଣରେ ଅଗ୍ରସର ହୋଇଛି। ଉପକୂଳ ଓଡ଼ିଶାରେ ଦିନରେ ଅସହ୍ୟ ତାତି ପରେ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ରଚୁଛି। ରାଜ୍ୟରେ 2-3 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 20ଟି ଜିଲ୍ଲାକୁ ବର୍ଷା ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।